ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାମାୟଣର କାହାଣୀ ତ ନିଶ୍ଚିତ ଭାବେ ଜାଣିଥିବେ, ଆଉ ଏହା ମଧ୍ୟ ଜାଣିଥିବେ କୈକେୟୀ ରାଜା ଦଶରଥଙ୍କୁ ବରଦାନ ମାଗିଥିଲେ ଯେ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ ଆଉ ରାମ 14 ବର୍ଷ ପାଇଁ ବନବାସ ଯିବେ। କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି କୈକେୟୀ ରାମଙ୍କ ପାଇଁ 14 ବର୍ଷ ହିଁ ବନବାସ କାହିଁକି ମାଗିଥିଲେ? ସେ ଚାହିଁଥିଲେ 13 ବର୍ଷ ନହେଲେ 15 ବର୍ଷର ବନବାସ ମଧ୍ୟ ମାଗିପାରିଥାନ୍ତେ। ପ୍ରକୃତରେ କୈକେୟୀ ଯେତେବେଳେ 14 ବର୍ଷର ବନବାସ ମାଗିଥିଲେ, ତା ପଛରେ ଏକ ପ୍ରଶାସନିକ କାରଣ ଥିଲା। ରାମାୟଣର କାହାଣୀ ତ୍ରେତୟା ଯୁଗର ଅଟେ। ସେ ସମୟରେ ଏହା ନିୟମ ଥିଲା ଯେ ଯଦି କୌଣସି ରାଜା 14 ବର୍ଷ ଯାଏ ନିଜର ସିଂହାସନ ଛାଡ଼ି ଦେଇଥାଏ, ତେବେ ତାର ରାଜା ହେବାର ଅଧିକାର ମଧ୍ୟ ଶେଷ ହୋଇଯାଏ। ଏହି ନିୟମ ବାଲ୍ମୀକି ରାମାୟଣର ଅଯୋଧ୍ୟା ଖଣ୍ଡରେ ଦେଖିବାକୁ ମିଳେ। କୈକେୟୀଙ୍କୁ ଏହି ନିୟମ ଭଲ ଭାବରେ ଜଣାଥିଲା, ତେଣୁ ସେ ରାମଙ୍କ ପାଇଁ 14 ବର୍ଷର ବନବାସ ହିଁ ମାଗିଥିଲେ। ଏହା ଅଲଗା କଥା ଯେ ଭରତ ସିଂହାସନରେ ବସିବାକୁ ମନା କରିଦେଇଥିଲେ ଆଉ ରାମଙ୍କୁ ହିଁ ରାଜା ମାନି ତାଙ୍କ ଅନୁପସ୍ଥିତିରେ ରାଜାଙ୍କ ସହକର୍ମୀ ହିସାବରେ ରାଜ୍ୟଭାର ସମ୍ଭାଳିଥିଲେ, ଆଉ ବନବାସ ସମାପ୍ତ କରିବା ପରେ ଶ୍ରୀରାମ ହିଁ ସିଂହାସନରେ ବସିଥିଲେ। ସେହି ପ୍ରକାର ଦ୍ୱାପର ଯୁଗରେ ଏହା ନିୟମ ଥିଲା ଯେ ଯଦି କୌଣସି ରାଜା 13 ବର୍ଷ ଯାଏ ନିଜର କାମକାର୍ଯ୍ୟ ଛାଡ଼ିଦିଏ, ତେବେ ତାର ଶାସନର ଅଧିକାର ସମାପ୍ତ ହୋଇଯାଏ। ଏହି ନିୟମ ଅନୁସାରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ 12 ବର୍ଷର ବନବାସ ଆଉ 1 ବର୍ଷର ଅଜ୍ଞାତବାସ ପାଇଁ କହିଥିଲେ। ତେବେ ଯଦି ଆଜିକାଲିର କଥା କହିବା, ମାନେ କଳିଯୁଗର କଥା ଯଦି କହିବା, ତାହେଲେ ଆପଣମାନେ ଜାଣିଛନ୍ତି କି ଯଦି ଆପଣ ନିଜ ସମ୍ପତ୍ତି ଉପରେ 12 ବର୍ଷ ଯାଏ କୌଣସି ଅଧିକାର ସାବ୍ୟସ୍ତ ନ କରନ୍ତି, ତେବେ ସେହି ସମ୍ପତ୍ତି ଆପଣଙ୍କ ଅଧିକାରରୁ ଚାଲି ଯାଇଥାଏ। ଏହି କଥା ସାମ୍ବିଧାନିକ ସଂଶୋଧନରେ ମଧ୍ୟ କୁହାଯାଇଛି, ଯାହାର ସତ୍ୟତା ଆପଣ କୌଣସି ଆଇନଜୀବୀଙ୍କ ଠାରୁ ମଧ୍ୟ ପାଇପାରିବେ। ତେବେ ଆପଣଙ୍କୁ ମୋର ଏହି କଥା କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆପଣଙ୍କ ମନରେ ବେଦ, ପୁରାଣ, ମହାଭାରତ, ରାମାୟଣକୁ ନେଇ କିଛି ପ୍ରଶ୍ନ ଥାଏ, ତେବେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ମୁଁ ତା ଉପରେ ଭିଡ଼ିଓ କରିବାକୁ ନିଶ୍ଚିତ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।